ସାଙ୍ଗମାନେ କପବାଡ଼ ଦେଖିପାରୁଛନ୍ତି। ଏଇଟା କପବାଡ଼ ପୁଷ୍ପା ହେଇଗଲା ବର୍ତ୍ତମାନ। ଏଇଟା କପା ଲଗାହେଲାନି, ଫୁଲ କଷି ଲାଗିଲା। ଗୋଟେ ଦୁଇଥର ଉଷ ମାରିବାର ହବ। ଏଇଟା ମତଲବ 3 ଏକର ବୋଧେ ହେଇପାରେ। ଏଇଟା ବାଲି ବାଲିଆ ସାଙ୍ଗମାନେ ଛୋଟ ଛୋଟ ଗଛ ଏଇଟା। ଏଇଟା ଦେଖନ୍ତୁ, ଏଇଟା ପୁରା ଉଚ୍ଚା ଅଛି ଗଛ। ପୁରା ଛୋଟ ହେଇଯାଉଛନ୍ତି ଗଛ ଗୁଡ଼ା। ସାର ଗୋଟେ ପକାଇବି। ଏଇଟା ପାଣି ଯାଇ ଝାଡ଼ି ମାରିଦେଲା ସାଙ୍ଗମାନେ। ଏଇଟା ପାଣି ପୁରା ସୋ।